एसटीवी न्यूज सूरत बेल आइकॉन को क्लिक कीजिए, चैनल सब्सक्राइब कीजिए। एसटीवी में आप सब दर्शक मित्रों का हार्दिक स्वागत है। हूं काजल जगदाड़े। तो હવે જોઈએ આજના મુખ્ય સમાચાર। સુરત વેરોળમાં આવેલા સરસ્વતી શિશુ મંદિર સહિત જવાન માટે શ્રદ્ધાંજલિ। ଚଉଦ ଫେବୃଆରୀରେ ଆମର ଅମର ଜଳାରଣ ଶହୀଦ ହୋଇଛନ୍ତି, ସେ ବିଷୟରେ ଆପଣମାନଙ୍କୁ ପଚାରିବି। ଆପଣ ଚଉଦ ଫେବୃଆରୀରେ ଆମର ଯେଉଁ ଅଘଟଣ ଘଟିଯାଇଛି ପୁଲୱାମାରେ, କାଶ୍ମୀରରେ ଆତଙ୍କବାଦୀଙ୍କ ଆକ୍ରମଣରେ ଯେଉଁ ଆମର 42 ଜଣ ଶହୀଦ ହୋଇଛନ୍ତି ବୀର ଯବାନମାନେ, ସେ ବିଷୟରେ ଆପଣମାନଙ୍କର ଆଜି ଯେଉଁ ପ୍ରୟାସ ହୋଇଥିଲା ସେହି ପ୍ରୟାସ ବିଷୟରେ ଆମ ଓଡ଼ିଆ ସମାଜ ତରଫରୁ ଆପଣ ଯାତ୍ରା ଆରମ୍ଭ କରିଥିଲେ, ଆପଣ ଯାତ୍ରା ବିଷୟରେ ମ୍ୟାଡ଼ାମ୍ କୁହନ୍ତୁ। ବୁଲାଙ୍ଗାରେ ଆମର ଯେଉଁ ପ୍ରାପ୍ତି ହେଇଛି ସେଥିପାଇଁ ଆମେ ଶିଶୁମନ୍ଦିର ଗେଟ୍ର ଶିଶୁମନ୍ଦିର ସବୁ ଶିଶୁମାନଙ୍କୁ ନେଇ ଏଇ ଶହୀଦମାନଙ୍କ ପାଇଁ ଆମେ ଏଇ ଶୋଭାଯାତ୍ରା ଆରମ୍ଭ କରିଛୁ, ଏବଂ ଏହି ଶୋଭାଯାତ୍ରାରେ ଆମର ସମସ୍ତ ଓଡ଼ିଆ ଭାଇ ସମାଜ ଆମକୁ ସହଯୋଗ କରିଛନ୍ତି। ଏମାନେ ସେହି ସୈନିକମାନଙ୍କୁ ଆମେ ଭାରତ ମାତା ଏବଂ ନିଜର ଓଡ଼ିଆବାସୀମାନଙ୍କ ତରଫରୁ ଆମେ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛୁ, ଏବଂ ଏତିକି କହି କହୁଛୁ ଯେ ସୈନିକ ଅମର ରହେ, ସୈନିକ ଅମର ରହେ, ସୈନିକ ଅମର ରହେ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ, ସୈନିକ ଅମର ରହେ, ସୈନିକ ଅମର ରହେ, ଆଜି ଆମ ବୋର୍ଡ ସରସ୍ୱତୀ ଶିଶୁମାନେ ସମସ୍ତେ ପିଲାରୁ ନେଇ ଆମେ ବୀର ଯବାନମାନେ ଶହୀଦ ହୋଇଛନ୍ତି, ସେହି ପ୍ରତି ଆମର ଆଜି ଶୋଭାଯାତ୍ରା ହୋଇଥିଲା। ଇଏ ମିନିମମ୍ 2 କିଲୋମିଟର ଭଳି ପିଲାମାନେ ମହମବତୀ ଧରି ଶୋଭାଯାତ୍ରା କରିଥିଲେ, ତାଦ୍ୱାରା ବୀର ଶହୀଦମାନଙ୍କୁ କୃତଜ୍ଞତା ଜ୍ଞାପନ କରି ଆଜି ସ୍କୁଲରେ ଆମର ଦହିଆଳି ଅଛି ଶହୀଦ ପୁରା ହିନ୍ଦୁସ୍ତାନ ପାଇଁ ମଧ୍ୟ ସେ ଜୀବନ ଦେଉଛନ୍ତି, ଆଉ ଆମର ଓଡ଼ିଆ ସମାଜ ତରଫରୁ ଉତ୍କଳ ଭାରତୀ ଚିକାଶ୍ରୀ ତରଫରୁ ସରସ୍ୱତୀ ଶିଶୁ ମନ୍ଦିର ତରଫରୁ ଆଜି ଆମେ ବହୁତ ଦୁଃଖ ପ୍ରକାଶ କରିଛୁ, ଆଉ ସେମାନେ କେମିତି ଅମର ହୋଇ ରହିବେ, ଆଉ ଆମେ ସେଥିପାଇଁ ବୋଲି ଶୋଭାଯାତ୍ରା କରି ଜ୍ଞାପନ କରୁ।